ଦିନେ ଷ୍ଟେଜରେ ଗୀତ ଗାଉଥିଲେ। ଆଜି ଜରି ତଳେ ରୋଗାଗ୍ରସ୍ତ ହୋଇ ପଡ଼ିଛନ୍ତି କଳାକାର ଅକ୍ଷୟ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ସାହାଯ୍ୟ ଅପେକ୍ଷାରେ କଳାକାର। ଦିନେ ଷ୍ଟେଜରେ ଗୀତ ଗାଇ ଷ୍ଟେଜ ଦୁଲକାଇବା ସହ ଲୋକଙ୍କୁ ମନୋରଞ୍ଜନ ଖୋରାକ ଯୋଗାଉଥିଲେ, ଆଉ ସେଥିରୁ ମିଳୁଥିବା ଅର୍ଥରେ ପରିବାର ଚଳାଉଥିଲେ। ହଠାତ୍ ଆସିଲା ଦେହରେ ରୋଗ, ଫୁସ୍ଫୁସ୍ରେ ପାଣି ଜମିବାରୁ ଗୀତ ଗାଇବା ଉପରେ ଲାଗିଲା ରୋଗ, ଆଉ ଏବେ ଜରିପାଲ ସାହାରା ହୋଇଥିବା ବେଳେ ତିନି ଝିଅଙ୍କ ପାଠପଢ଼ାରେ ମଧ୍ୟ ରୋକ ଲାଗିଛି। ଅର୍ଥ ଅଭାବରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଆମେ କହୁଛୁ ଭଦ୍ରକ ସହରର କଳାକାର ଅକ୍ଷୟ ପାତ୍ରଙ୍କ କଥା। ଜରିପାଲ ତଳେ ବସିଥିବା ବ୍ୟକ୍ତି ହେଉଛନ୍ତି ଅକ୍ଷୟ, ପେସାରେ ଜଣେ ଗାୟକ। ପୂର୍ବରୁ ମେଲୋଡ଼ି ପାର୍ଟିରେ ଅନେକ ଗୀତ ଗାଇ ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ, କିନ୍ତୁ ଦିନକୁ ଦିନ ଗୀତ ଗାଇବା ବେଳେ ନିଜକୁ ଅସୁସ୍ଥ ଅନୁଭବ କରୁଥିଲେ। ପରେ ଡାକ୍ତରଖାନା ଯାଇ ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ। ଡାକ୍ତର ତାଙ୍କୁ କହିଥିଲେ ଫୁସ୍ଫୁସ୍ରେ ପାଣି ଜମିଯାଇଛି, ଫଳରେ ଗୀତ ଗାଇବା ଆଉ ସମ୍ଭବପର ହୋଇପାରିବ ନାହିଁ। ସେହିଦିନଠାରୁ ଛକ ଉପରେ ଗୋଟିଏ କ୍ୟାବିନ୍ ପକାଇ ଦୋକାନ କରିଥିଲେ, କିନ୍ତୁ ଦେହ ଅତି ଖରାପ ହେବା ଯୋଗୁଁ ବେଶୀ ଦିନ ଦୋକାନ କରିପାରିଲେ ନାହିଁ। ଶେଷରେ ଦୋକାନ ବନ୍ଦ ହୋଇଗଲା। ବର୍ତ୍ତମାନ ସ୍ତ୍ରୀ ଓ ତିନୋଟି ଝିଅଙ୍କୁ ନେଇ ପରିବାର ଚଳାଇବା ଅକ୍ଷୟଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ଜଣେ କଳାକାର କଳାଠାରୁ ଦୂରେଇ ରହିବା ମଧ୍ୟ କଷ୍ଟଦାୟକ। ସେ ନିବେଦନ କରିଛନ୍ତି କି କେହି ବାଧ୍ୟନ ବ୍ୟକ୍ତି ସାହାଯ୍ୟ କରିଲେ ଦେହ ଭଲ ହୋଇଯିବ, ଏଭଳି ଆଶା କରିଛନ୍ତି ବୋଲି କହିଛନ୍ତି ଅକ୍ଷୟ ପାତ୍ର। ଡାକ୍ତର କହିଲେ କି ଲଙ୍ଗସରେ ପାଣି ଜମିଯିବା ଯୋଗୁଁ ହାର୍ଟ କିଡ଼ନୀ ଉପରେ ଟିକେ ଇଏ ପଡ଼ି ଦେହ ଅସୁସ୍ଥ, ତୁମେ ଆଉ ଗୀତ ଗାଇପାରିବ ନାହିଁ। ମୋର ତିନି ତିନୋଟି ଝିଅ, ସେମାନେ ପାଠ ପଢ଼ୁଛନ୍ତି, ପରିବାର ପ୍ରତିପୋଷଣ କରିବା ପାଇଁ ମୋ ପାଖରେ ଏତେ ସମ୍ବଳ ନାହିଁ, ଏଣୁ ଘରଟି ମଧ୍ୟ ଭାଙ୍ଗିଯାଇଥିବା ହେତୁ ବହୁତ ଅସୁବିଧା ଚଳୁଛି। ତେଣୁ ମୁଁ ସମୟ ଅନୁରୋଧ କରୁଛି ସରକାରଙ୍କୁ, କିଛି ଯଦି ମୋତେ ଦେହଟା ପାଇଁ ସାହାଯ୍ୟ ସହଯୋଗ ମିଳନ୍ତା, ମୁଁ ନିଜକୁ ଖୁସି ଅନୁଭବ କରନ୍ତି। ହେଲାଣି ଆଉ ସରକାର ତ କିଛି ମିଳୁନି ସାହାଯ୍ୟ, ସେଇ ଦ୍ୱାରା ଆମେ ଯାହା ହଉ ତିନିଟା ଝିଅ ମୋର କଷ୍ଟ ମଧ୍ୟ ଚଳୁଛୁ ଆଉ, ଏଇନା ଚଳିବା ନେଇକି ଟିକେ ହଇରାଣ ବହୁତ କଷ୍ଟରେ ବହୁତ ଚଳୁଛୁ ଆଉ। ମୁଁ ସରକାରକୁ ନିବେଦନ କରୁଛି ଟିକେ ସାହାଯ୍ୟ କରିବା ନେଇକି। କଟକର ଦେଖା ହେଇଛି, ଆଦିତ୍ୟ କେୟାର ଭୁବନେଶ୍ୱର ସେଠି ଦେଖା ହେଇଛି, ବହୁତ ଆଡ଼େ ନେଇକି ଦେଖି ସେନୁ, କିନ୍ତୁ ଭଲ ହେଉନି। ଯେଉଁଠୁ ଖାଉଛନ୍ତି 15 ଦିନ ଔଷଧ ଖାଉଛନ୍ତି, ଛାଡ଼ି ଯାଉଛି ଫେର ଭାର। ଆଜ୍ଞା ବହୁତ କଷ୍ଟରେ ଚଳୁଛନ୍ତି, ବର୍ଷେ 2 ବର୍ଷ ଖଣ୍ଡେ ହେଲାଣି ଏଇଭଳିଆ ହେଉଛି, ଆଉ 4-5 ଜାଗା ଯାଇ ଦେଖେଇଲାଣି କିଛି ବି ହେଉନି, ଆଉ ଏବେ ବହୁତ କଷ୍ଟ ସହିତ ଚଳୁଛି। ତା ଦେହ ବି ଭଲ ହେଉନି, ମାନେ ବାତି କରୁଛି ତ କେତେବେଳେ କ'ଣ ହେଉଛି, ଥରୁଛି, ଛାତି ଦମସମ ହେଉଛି, ଏଇଭଳିଆ ସାର୍ ହେଉଛି ଆଉ। ସାର୍ କ'ଣ କରିବ, ଯେତେବେଳେ କିଛି ନାହିଁ ଆର୍ଥିକ ଅବସ୍ଥା, ନିଜେ ତ ଖାଇବା ପାଇଁ ସାର୍ ଅସୁବିଧା, ସେ ପାଲ ତଳେ ସାର୍ ରହିକି ଯାହା ଦିନ ବୁଝୁଛନ୍ତି, ସାର୍ କ'ଣ କରିବ? ସରକାର ସାର୍ ଯଦି ଦୟାକରିକି ତାଙ୍କ କଥା ସାର୍ ବୁଝନ୍ତା, ସରକାରଙ୍କର ବହୁତ ମାନେ ଇଏ ହୁଅନ୍ତା, ମାନେ ଟିକେ ଦୟାକରି ଯଦି ତା କଥା ଟିକେ ବୁଝନ୍ତେ। ତାଙ୍କର 4-5 ଜଣ ପରିବାର, ଝିଅ 3ଟା ଆଉ ସ୍ୱାମୀ ସ୍ତ୍ରୀ 2 ଜଣ। କଳାକାର ଅକ୍ଷୟଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ କାରଣରୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହି ଦୁଃଖଦ ସମୟରେ ଭଦ୍ରକ ଜିଲ୍ଲାର ସଙ୍ଗୀତ ନିର୍ଦ୍ଦେଶକ ସହ ବହୁ କଳାକାର କିଛି ଆର୍ଥିକ ସହାୟତା କରିଛନ୍ତି, କିନ୍ତୁ ଚିକିତ୍ସାର ଆବଶ୍ୟକ ଅର୍ଥ ଓ 3 ଝିଅଙ୍କ ଭବିଷ୍ୟତ ଏବେ ଅକ୍ଷୟଙ୍କୁ ଚିନ୍ତାରେ ପକାଇଛି। କେହି ବାଦନ ବ୍ୟକ୍ତି ଚାହିଁଲେ କିଛି ସହଯୋଗ ହାତ ମଧ୍ୟ ବଢ଼ାଇବା ପାଇଁ କଳାକାରମାନେ ନିବେଦନ କରିଛନ୍ତି। ଏହି କଳାକାରଙ୍କ ଦୁଃଖ ଘଟଣାକୁ ନେଇ ଆମେ ଜିଲ୍ଲାପାଳଙ୍କୁ ଜଣାଇବା ପରେ ଜିଲ୍ଲାପାଳ କହିଛନ୍ତି ତାଙ୍କୁ ମେଡିକାଲକୁ ପଠାଇ ଚିକିତ୍ସା କରାଯିବ। ଖାଉ ନାହିଁ, ଦ୍ୱିପହରେ ଏତେ ଖଣ୍ଡେ ଖାଉଛି, ନହେଲେ ନାହିଁ ଖାଲି ବେକ ଭାଙ୍ଗି ପଡୁଛି। ତିନି ତିନିଟା ଝିଅ ପଢୁଛନ୍ତି, ଖାଉଛନ୍ତି, ଭୁଆ ଶୁଣିଲେ କେଉଁଠୁ ଆସିବ? ତମେ ଯେମିତି ସମସ୍ତେ ମୁଁ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସେ ଯଥାଶୀଘ୍ର ଆରୋଗ୍ୟ ହୁଅନ୍ତୁ ଏବଂ ତାଙ୍କର ପରିବାର ସହିତ ସୁସ୍ଥରେ ଜୀବନଯାପନ କରନ୍ତୁ। ଆଉ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି ଅନ୍ୟମାନଙ୍କୁ, ଯେ ସେମାନେ ତାଙ୍କର ଏଇ ଦୁଷ୍ଟ ଅବସ୍ଥାକୁ କିଛି ହାତ ବଢ଼ାନ୍ତୁ ଏବଂ ଯେମିତି ସେମାନେ ସେ ଭଲରେ ଭଲରେ ତାଙ୍କର ଭଲ ହୋଇକି ପଳାଇ ଆସନ୍ତୁ। ନିଶ୍ଚିତ ରୂପେ ତାଙ୍କୁ ସହଯୋଗ କରିବା ପାଇଁ ପଦକ୍ଷେପ ନିଆଯିବ। ମୁଁ ଯେତେବେଳେ ଜାଣିଲି ସାଙ୍ଗେ ସାଙ୍ଗେ ଆମ ତାଙ୍କ BSKY କାର୍ଡ ଅଛି କରିକି ମୁଁ ବୁଝିଲି, ତ ତାଙ୍କ ହସ୍ପିଟାଲକୁ ମଧ୍ୟ ପଠାଯିବ। ଅନ୍ୟାନ୍ୟ ଯେଉଁ ବି ସହାୟତା ଅଛି ତାକୁ ମଧ୍ୟ ନିଶ୍ଚିତ ରୂପେ କରାଯିବ।
ତେବେ କଳାକାର ଅକ୍ଷୟଙ୍କୁ କେହି ବାଧ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥିଲେ ତାହେଲେ ତଳେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ସାହାଯ୍ୟ କରିପାରିବେ। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।